ପୁରୁଷ, ଏ ପୁରୁଷ କିଏ? କ'ଣ ଭୂମିକା ତାର ଏ ସଂସାରରେ? ସେ କେବେ ଦୁଃଖ କୁହେନି, କିନ୍ତୁ ତାଙ୍କ ଜୀବନ ସବୁଠୁ ବଡ଼ ଯୁଦ୍ଧ। ଛୋଟବେଳୁ ତାଙ୍କୁ କୁହାଯାଏ, ତୁ କାନ୍ଦି ପାରିବୁନି, କାରଣ ତୁ ଗୋଟେ ପୁରୁଷ। ସେଇ ଦିନରୁ ସେ ତାର ଭାବନା ଲୁଚେଇବା ଶିଖିଯାଏ। ଘରର ଆଶା ଓ ପରିବାରର ଭରସା ତାଙ୍କ ଉପରେ ଥାଏ। କେତେବେଳେ ବାପା ରୂପରେ ତ କେତେବେଳେ ଭାଇ ରୂପରେ, ତ କେତେବେଳେ ସ୍ୱାମୀ ରୂପରେ, ତ କେତେବେଳେ ପୁଅ ରୂପରେ, ସେ ସବୁଠି ଦାୟିତ୍ୱ ନିଏ। ସେ ଦିନ ତମାମ କାମ କରେ, ଝାଳ ବି ବୁହାଏ, କିନ୍ତୁ ଘରକୁ ଆସିଲେ ହସିକି କହେ, ଆଜି ଦିନଟା ଭାରି ଭଲ ଗଲା। କେବେ କେବେ ସେ ଏକାକୀ ବସି ଭାବେ, ମୋ ପାଇଁ ଅଛି କିଏ? ତାପରେ ବି ସେ ଛିଡ଼ା ହୁଏ, କାରଣ ସେ ଜଣେ ପୁରୁଷ। ପୁରୁଷକୁ କେବେ ଘର ଚଳାଇବା ମେସିନ୍ ଭାବିବେନି ଆଜ୍ଞା। ସେ ଗୋଟେ ପରିବାରର ମେରୁଦଣ୍ଡ। ତାଙ୍କର ଅବଦାନ କେବେ ଦେଖାଯାଏନି, କିନ୍ତୁ ତା ବିନା ଏ ସଂସାର କିଛି ନୁହେଁ। ପୁରୁଷ କେବେ ହାରେନି, ବାସ୍ ପରିଶେଷରେ ସେ କେବଳ ଚୁପ୍ ହେଇଯାଏ। ତ ସାଙ୍ଗମାନେ, ଭିଡ଼ିଓ ଓ ଷ୍ଟୋରିଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।